କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପ୍ରତିଭାର ରଜତ ଜୟନ୍ତୀ ସମାରୋହ ନୃତ୍ୟ ସଙ୍ଗମ 2025 ଚଳିତ ଡିସେମ୍ବର 17ରୁ 21 ତାରିଖ ଯାଏଁ ଭବାନୀପାଟଣାସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ଚିତ୍ରକଳା ପ୍ରଦର୍ଶନୀ, ଆଲୋଚନାଚକ୍ର, କବି ସମ୍ମିଳନୀ, ସଙ୍ଗୀତ ନୃତ୍ୟ ଉପରେ କର୍ମଶାଳା ଆୟୋଜିତ ହେବ। 5 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଏହି ଜାତୀୟ ଆଦିବାସୀ ଓ ପାରମ୍ପରିକ ସଙ୍ଗୀତ ଓ ନୃତ୍ୟ ଉତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ ନୃତ୍ୟ ଓ ସଙ୍ଗୀତ ପରିବେଷିତ ହେବ ବୋଲି ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରତିଭା ଅନୁଷ୍ଠାନର ଅଧ୍ୟକ୍ଷ ଧ୍ୟାନାନନ୍ଦ ପଣ୍ଡା ପ୍ରକାଶ କରିଛନ୍ତି। ନୃତ୍ୟ ସଂଗମର ଯେନ୍ ସିଲଭର ଜୁବିଲି ଯେନ୍ ଅଛେ, ୟାର ଉପରେ କାଣା କହିବେ? ଏ ବର୍ଷ ପ୍ରତିଭା ଆମର 25 ବର୍ଷ ସିଲଭର ଜୁବଲି ରୌପ୍ୟ ଜୟନ୍ତୀ ପାଳନ କରବାକେ ଯାଉଛେ। ଆଉ ଏ ରୌପ୍ୟ ଜୟନ୍ତୀରେ ଆମର 5 ଦିନ ଧରିକରି ଡିସେମ୍ବର 17ରୁ 21 ତାରିଖ ପର୍ଯ୍ୟନ୍ତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମରେ ଆମର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇছে। ଆମର 17 ତାରିଖ ଦିନ ମା ମାଣିକେଶ୍ୱରୀ ମନ୍ଦିର ପୂଜା ଅର୍ଚ୍ଚନା ସହ ସାଂସ୍କୃତିକ ଶୋଭାଯାତ୍ରା ଆମର ଆରମ୍ଭ କରାଯିବା। ତାର ସହ ସନ୍ଧ୍ୟାରେ, 17 ତାରିଖ ସନ୍ଧ୍ୟାରେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହେବା ଆଉ ବିଭିନ୍ନ କାର୍ଯ୍ୟକ୍ରମ ରହିছে। ତାର ସହିତ ଆମର ସେମିନାର 19 ତାରିଖରେ ରଖାହେଇছে ମହାବୀର ସାଂସ୍କୃତିକ ଅନୁଷ୍ଠାନର ପ୍ରାଙ୍ଗଣରେ। 20 ତାରିଖରେ ଆମର କବି ସମ୍ମିଳନୀ ମଧ୍ୟ ରଖାହେଇছে ସେଇ ମହାବୀର ସାଂସ୍କୃତିକ ଅନୁଷ୍ଠାନ ପ୍ରାଙ୍ଗଣରେ। 21 ତାରିଖ ଦିନ ଆମର ୟୁବା କଳାକାରମାନଙ୍କର ଭିତରେ ଗୋଟେ ୱାର୍କସପ୍ ଟାଇପ୍ର ଆର୍ଟିଷ୍ଟ ମେଳା ରଖାହେଇছে। ତା ସହ ଆମର ବିଭିନ୍ନ ରାଜ୍ୟରୁ ଆମ ସହିତ ଭାଗ ନେବା ପାଇଁ ସାଂସ୍କୃତିକ ଦଳମାନେ ପ୍ରତିଶ୍ରୁତି ଦେଇଛନ୍ତି। ରାଜସ୍ଥାନର ମାଙ୍ଗନିହାର ଗ୍ରୁପ୍ ଆସୁଛନ୍ତି, ଆସାମର ବିହୁ ନୃତ୍ୟ ଆସୁଛନ୍ତି, ଦିଗପହଣ୍ଡିରୁ ଆଲୋକ ବିଷୋୟୀଙ୍କର ଟିମ୍ ଆସୁଛି, ଯେଉଁମାନେ କଣ୍ଢେଇ ନୃତ୍ୟ କରିବେ। ତା ସହ ଆମ ଭଞ୍ଜନଗରରୁ ଆସୁଛନ୍ତି ପଶୁ ନୃତ୍ୟ। ଏମିତି ଅନେକ ଜାତୀୟ ନୃତ୍ୟ ଗୁଡ଼ାକ ଦଳ ଗୁଡ଼ାକ ଭାଗ ନେବେ। ପଶ୍ଚିମ ଓଡ଼ିଶାର ଏବଂ ଓଡ଼ିଶାର ବିଭିନ୍ନ ରାଜ୍ୟରୁ ମଧ୍ୟ କିଛି ଦଳ ଆସୁଛନ୍ତି ଭାଗ ନେବା ପାଇଁ। ପୁରାପୁରି ଭାବରେ ସମସ୍ତେ କାର୍ଯ୍ୟକ୍ରମରେ ରହିବେ। ଏହା ବ୍ୟତୀତ ଆମର ଆର୍ଟ ଏକ୍ଜିବିସନ୍, ଅନ୍ତର୍ଜାତୀୟ ସ୍ତର ଆର୍ଟ ଏକ୍ଜିବିସନ୍ ଆମର ରଖାହେଇଛି। ୱାର୍କସପ୍ ମଧ୍ୟ ରଖାହେଇଛି। କଳାହାଣ୍ଡି କଲେଜ ଅଫ୍ ଆର୍ଟ ଆଣ୍ଡ ରିସର୍ଚ୍ଚର ଛାତ୍ରମାନଙ୍କର ଦ୍ୱାରା ମଧ୍ୟ ସେଇଠି ଆର୍ଟ ଏକ୍ଜିବିସନ୍ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମରେ 5 ଦିନ ଧରି ଚାଲିବ। ସେଇଠି ସୁଦୂର ନେପାଳ, ବାଂଲାଦେଶରୁ କଳାକାରମାନେ ଆସୁଛନ୍ତି ଭାଗ ନେବା ପାଇଁ। ସେଇଟା ଗୋଟେ ବିଶେଷ ଆକର୍ଷଣ। ଆଉ ଗୋଟେ ବିଶେଷ ଆକର୍ଷଣ ଏଥର ଆମେ କରିଛୁ, ମ୍ୟୁଜିକ୍ ଟ୍ରି ହେବ। ମ୍ୟୁଜିକ୍ ଟ୍ରିରେ ହାରାହାରି 200 ଇନଷ୍ଟ୍ରୁମେଣ୍ଟ, କଲେକ୍ଟିଭ୍ ଇନଷ୍ଟ୍ରୁମେଣ୍ଟ ବରଗଡ଼ କଲାଗ୍ରାମରୁ ଆସୁଛନ୍ତି ବିସ୍ମିଲ୍ଲା ଖାଁ ବାଡ଼ି ରବିରତନ ସାହୁ। ସେ 3 ଦିନ ପାଇଁ ସେଇଟା 19, 20, 21 3 ଦିନ ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ତାଙ୍କର ମ୍ୟୁଜିକ୍ ଟ୍ରି ଲଗାଇବେ, ଯେଉଁଟା ଆମ ସମସ୍ତଙ୍କର ପାଇଁ, ସାଧାରଣତଃ ଦେଖିବେ ଆମ ନୂଆ ପିଢ଼ିଙ୍କ ପାଇଁ କେମିତି ତାଙ୍କର ଗୋଟେ ନଲେଜ ଗେନ୍ ହେବ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଉପରେ, ତାର ବ୍ୟବସ୍ଥା କରାହେଇଛି ଫୋକ୍ ଇନଷ୍ଟ୍ରୁମେଣ୍ଟ ଉପରେ। ଏମିତି ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ ରହିଛି। ଆଉ ଆମେ ନିବେଦନ କରୁଛୁ ଆଜି ଆମ ସାମ୍ବାଦିକ ବନ୍ଧୁମାନଙ୍କର ତରଫରୁ, ତାଙ୍କର ସହଯୋଗରେ ଆମେ ନିବେଦନ କରୁଛୁ ଏହି କାର୍ଯ୍ୟକ୍ରମରେ ସମସ୍ତେ ଆସି ଭାଗ ନେବା ପାଇଁ ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।